अन्नदाता तुम अन्नदाता, अन्नदाता अन्नदाता तुम अन्नदाता। मुंड छाड़ा तुंडरे मारी फड़ाए मणि मुकुता, तुम साथी से दिन राति कटि दिए खुशी रो बारता। अन्नदाता अन्नदाता तुम अन्नदाता। प्रणाली रे चाष करिले सहे गुणा हुए अमल सुचाई दिए अन्नदाता। शस्य रक्षण पशुपालन दे ज्ञान रो आलोक आगे निए अन्नदाता। ओडिया चाषी को भारत मार मुकुट करिबा लागि सदा सर्वदा करि जागृत सहाय हुए अन्नदाता। अन्नदाता अन्नदाता तुम अन्नदाता, अन्नदाता अन्नदाता तुम अन्नदाता। नमस्कार, नुआ सकाळरे सबु चासी भाई भौणी मानंकु अन्नदातार एक नूतन अध्याय को स्वागत करूछि मु गायत्री। एबे आसंतु जिबा कार्यक्रम को आउ जानिबा मुख्यांश गुडीक। बुंदा जलसेचन पद्धतिर उपादायता ओ उपकारिता। भेंडी फसल रे विभिन्न प्रकार रोग पोक परिचय। जल ही जीवन। हाँ दर्शक बंधु, भारत गोटी कृषि प्रधान देश। अधिकांश लोक कृषि उपरे निर्भर करते। कृषि पर जल हेउची अपरिहार्य। जल बिना कृषि संभव नुहे, किंतु आज जलर संकट देखा जाउची। एहाको दृष्टि रे रखी सरकार कम जल रे किपरि चाष करा जाइबो तार परिकल्पना करथिले एवं सेथिपई अणुजल सेचनर योजना करा जायछि। तेणु चाषी भाई माने ए अणुजल सेचन करबा द्वारा चाषी किपरि लाभवान होई पारिबे सेही विषय रे आसंतु जानिबा। बुंदा जलसेचन पद्धति प्रकृतर कहक गोटे नियंत्रित जलसेचन व्यवस्था एवं गोटे प्रेसराइज्ड इरिगेशन सिस्टम, जो थे कि आम प्रत्येक गच्छ को तार आवश्यकता अनुसार जल एवं खाद्यसार मध्यम दे था। आम जमी मनीष जमी आम दरकार कर गोटे दिन में आम निर्दिष्ट परिमाण खाद्य दरकार अच्छी आम पानी आवश्यक अच्छी मनीष जमी एकाथर गोटे सप्ताह खाद्य गोटे सप्ताह जल को गोटे दिन देखा ठीक भाव में ग्रहणीय हम ना सेमती उद्भिदर मध्य प्रत्येक दिन आवश्यकता अनुसार जल दबार आवश्यकता अच्छी। किंतु आम साधारण चाषी भाई मैंने कौन करती ना ताकू फ्लो इरीगेशन जो पा सीआर हो मड़ी दि जाए जो थे कि जलर आवश्यकता अनुसार आम पा दे नौ। प्रथम कथा है प्रथम सीआर आरंभ रू जो गच्छ गुड़िक थाए सी अधिक पा पाती एवं शेष आड़ पा कमी जाए एवं पा जो पा आम मड़े था तार शतकड़ा पचास भाग पा ताठू अधिक पा नष्ट होता है। या सहित जोबाँग आम सार प्रयोग करते सेमती गच्छर चेर तौक जहाँ चली जाए और पा जहाँ गच्छर चेर तौक चली जाए से सब पा और सार नष्ट होता है। यादारा कौन हुए ना गच्छर वृद्धि प्रकृष्ट भाव में हो पारे ना यही आवश्यकता को लक्ष्य रखी आम वैज्ञानिक मैंने जो बाहर कर बुंदा जलसेचन पद्धति यह सब प्रकार फसल उपयुक्त प्रकृष्ट। किंतु आर आधे गोटे असुविधा अच्छी, असुविधा तो नुह आर प्रारंभिक खर्च टी अधिका याकू लक्ष्य रखी वर्तमान आम राज्य में आम आम चाषी भाई मान परामर्श दौ प्रथम फल चाष एवं पनीपरिया चाष। फल चाषे जेहेतु स्पेसींग आम अधिका रोड टू रोड प्लांट टू प्लांट डिस्टेंस अधिका तादेहरे खर्च रिलेटेड कम हम एवं पनीपरिया चाषे जो रहा फील्ड क्रप्स ताठू स्पेसींग अधिका पनीपरिया चाषे हूं तो दि फुट तीन फुट स्पेसींग चाषी भाई मैंने लगे तेणु से आम आडभाइस करूँ मुख्यतः फल और पनीपरिया चाषे चाषी भाई मैंने बुंदा जलसेचन को अपणवा उचित। जदि यार आवश्यकता उपकारिता कथा देखा तो बुंदा जलसेचन पद्धति में आम प्रथम कथा है जल गच्छ को तार आवश्यकता अनुसार जल एवं खाद्य सार दे पार। द्वितीय कथा है जे आम जो जगार आम इरीगेशन करुचे से जगह को साधारण प्रणाली जब आम इरीगेशन करुचे पा मड़ी दरकार करुचे ताकू सामान करवा गोटे पर्टिकुला ग्रेड में आवश्यकता अच्छी। किंतु ये
ସେଥିରେ ଜମିକୁ ସମତୁଲ ନ କରି ଉଚ୍ଚା ନିଚା ଥିଲେ ମଧ୍ୟ ଏହି ପ୍ରଣାଳୀରେ ଜଳସେଚନ କରିହେବ। ଆଉ କ'ଣ ଅଛି ନା, ଏଥିରେ ଆମର ଘାସର ପରିମାଣ କମ୍ ହେବ, ଯେହେତୁ ଗଛର ମୂଳରେ ପାଣି ପଡ଼ୁଛି ତେଣୁ ଘାସର ପରିମାଣ କମ୍ ହେବ ଏବଂ ଘାସ ବାଛିବା ଖର୍ଚ୍ଚ ମଧ୍ୟ କମ୍ ହେବ। ଆହୁରି ଆମେ ଏଥିରେ ଯେହେତୁ ଆମେ ଫର୍ଟିଲାଇଜର ଯେଉଁଟା ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ବା ପାଣିରେ ଦ୍ରବୀଭୂତ ହୋଇପାରୁଥିବା ସାର ରହିଛି ତାକୁ ପ୍ରୟୋଗ କରିପାରିବା, ଫଳରେ ଗଛର ଚେରରେ ହେଉଛି ରୁଟ୍ ଜୋନ୍, ସେହି ଅଞ୍ଚଳରେ ଚେର ମାନେ ପାଣି ସହିତ ମିଶିକି ସାର ରହିବ, ଆର ଫର୍ଟିଲାଇଜର ୟୁଜ୍ ଏଫିସିଏନ୍ସି ଅଧିକା ହେବ ଏବଂ ସାର ନଷ୍ଟ ହେବ ନାହିଁ, ସେମିତି ପାଣି ମଧ୍ୟ ନଷ୍ଟ ହେବ ନାହିଁ। ଯେ ଏଥିରେ ରୋଗ ପୋକ ସମସ୍ୟା ମଧ୍ୟ କମ୍, କାରଣ ଯେତେବେଳେ ଆମେ ପାଣି ମଡ଼େଇ ଆମେ ଜଳସେଚନ କରୁଛେ ସେତେବେଳେ ସବୁଆଡ଼େ ସ୍ୱାମ୍ପି ରହୁଛି ଏବଂ ପାଣି ସଂସନ୍ତିଆ ରହୁଛି, ଯାହାଫଳରେ କି ରୋଗ ପୋକ ସମସ୍ୟା ଅଧିକା ହେଉଛି। ବୁନ୍ଦା ଜଳସେଚନ ଯେହେତୁ ଜମିଟା ପ୍ରାୟ ଶୁଖିଲା ରହୁଛି, ଗଛ ମୂଳରେ ପାଣି ପଡ଼ୁଛି, ତେଣୁ ଘାସ ସହିତ ଆମର ରୋଗ ପୋକ ସମସ୍ୟା ମଧ୍ୟ କମ୍ ଅଛି। ଆମେ ଯେହେତୁ ଗଛକୁ ଆବଶ୍ୟକତା ଅନୁସାରେ ପାଣି ଏବଂ ଖାଦ୍ୟ ସାର ଦେଉଛେ, ଯେକୌଣସି ଫସଲର ଅମଳ ଶତକଡ଼ା 20% ଆରମ୍ଭ କରି 100% ବା ତାଠୁ ଅଧିକା ମଧ୍ୟ ନଜିର ଅଛି ବଢ଼ିବାର, ତେଣୁ ଅମଳ ବୃଦ୍ଧି ହେଉଛି, ଜମିର ଉର୍ବରତାଟା ଅକ୍ଷୁର୍ଣ୍ଣ ରହୁଛି। ଆମେ ଯେତେବେଳେ ମାନେ ପାଣି ମଡ଼େଇକି ଦେଉଛେ, ପାଣି ତଳକୁ ଯେଉଁ ରୁଟ୍ ଜୋନ୍ ତଳକୁ ଚାଲିଯାଉଛି ସେ ତ ନଷ୍ଟ ହେଉଛି ଏବଂ ସାଙ୍ଗରେ ଜମିର ଦ୍ରବଣୀୟ ସିଏ ମଧ୍ୟ ତଳକୁ ଚାଲିଯାଉଛି, ଫଳରେ ବେଶୀ ଦିନ ଯେତେବେଳେ ଆମେ ଫ୍ଲୋ ଇରିଗେସନ୍ ବା ମଡ଼ା ପାଣିରେ ଚାଷ କରୁଛେ ସେତେବେଳେ ଜମିଟା ଦିନକୁ ଦିନ ଅନୁର୍ବର ହୋଇଯାଉଛି ବା ଉର୍ବରତା କମିଯାଉଛି, କିନ୍ତୁ ବୁନ୍ଦା ଜଳସେଚନରେ ସେ ପ୍ରକାର ଅସୁବିଧା ନାହିଁ। ଆଉ ଆଧିରେ ଆଉ ଗୋଟେ ସୁବିଧା ଅଛି, କ୍ଷାରଯୁକ୍ତ ଲବଣଯୁକ୍ତ ଜଳ ତାକୁ ମଧ୍ୟ ବିଭିନ୍ନ ଫିଲ୍ଟର ବ୍ୟବହାର କରିକି ଆମେ ଆଧିରେ ଲଗାଇ ପାରିବା, ୟୁଜ୍ କରିପାରିବା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇଟା ନିଶ୍ଚିତ ଭାବରେ, ଯଦିଓ ପ୍ରାରମ୍ଭିକ ଖର୍ଚ୍ଚ ଅଧିକା କିନ୍ତୁ ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ମାତ୍ରାରେ ଗ୍ରହଣୀୟ ହେବ ଏବଂ ଆର ଉତ୍ପାଦକତା ବଢ଼ିବାରେ ଏଇଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଚାଷୀମାନଙ୍କର ରୋଜଗାର ବଢ଼ାଇବାରେ ସାହାଯ୍ୟ କରିବ। ଏଥିରେ ଆମେ ଆଉ ଟିକେ ଆଲୋଚନା କରି ବର୍ତ୍ତମାନ ଆମର ଆର ପାର୍ଟସ୍ ବିଷୟରେ, ମାନେ ବୁନ୍ଦା ଜଳସେଚନ ବ୍ୟବସ୍ଥାର ମୁଖ୍ୟତଃ ପ୍ରଥମେ ଯଦି ଦେଖିବା ଯେକୌଣସି ଜଳ ଉତ୍ସ ସେଇଟା କୂଅ ହେଉ ନଈ ହେଉ ପୋଖରୀ ହେଉ ପାଣି ଉଠାଇଲା ପରେ ପମ୍ପ ମାଧ୍ୟମରେ ତାପରେ ତାକୁ ଫିଲ୍ଟର ମାଧ୍ୟମରେ ପାସ୍ କରିକି ତାକୁ ସଫା କରିବାର ଆବଶ୍ୟକତା ଅଛି, କାରଣ ଏଇ ପାଣିଟା ଯେହେତୁ ଡ୍ରିପର ମାଧ୍ୟମରେ ଗଛ ମୂଳରେ ପଡ଼ୁଛି ତେଣୁ ଯଦି ଆଧିରେ ମଇଳା ରହିବ ତାହେଲେ ଡ୍ରିପର ଗୁଡ଼ା ଚୋକ୍ ହୋଇଯିବ, ତେଣୁ ପ୍ରଥମେ ଆକୁ ଫିଲ୍ଟର ମାଧ୍ୟମରେ ସଫା କରାଯାଏ। ଏହି ଫିଲ୍ଟର ବିଭିନ୍ନ ପ୍ରକାର ଅଛି, ଯେମିତି ଗୋଟେ କୂଅରୁ ଆମେ ପାଣି ଉଠାଉଛେ ବା ପୋଖରୀରୁ ପାଣି ଉଠାଉଛେ ଯେଉଁଥିରେ କି କାଦୁଅ ଅଂଶିଆ ପାଣି ରହୁଛି ବା ମଇଳା ପାଣି ରହୁଛି, ତାକୁ ଆମକୁ ନିଶ୍ଚିତ ଭାବରେ ଗୋଟେ ସ୍ୟାଣ୍ଡ ଫିଲ୍ଟରର ଆବଶ୍ୟକତା ଅଛି। ଫିଲ୍ଟର ମାଧ୍ୟମରେ ଯଦି ଆମେ ତାକୁ ସଫା କରିଦେବା ତାହେଲେ ସେ ପଚାଲିଯିବ, ଯଦି ବୋରୱେଲରୁ ପାଣି ଆମେ ଉଠାଉଛେ ତାହେଲେ ସ୍ୟାଣ୍ଡ ଫିଲ୍ଟର ଆବଶ୍ୟକତା ନାହିଁ। ତାପରେ ଆମେ ତାକୁ ଆହୁରି ସଫା କରିବା ପାଇଁ ହେଲେ ସ୍କ୍ରିନ୍ ଫିଲ୍ଟର ବା ଡିସ୍କ ଫିଲ୍ଟରର ଆବଶ୍ୟକତା ଅଛି। ଯେଉଁ ବୋରୱେଲରୁ ଯଦି ଆମେ ପାଣି ଉଠାଉଥିବା ଏବଂ ସେଥିରେ ଯଦି ଅଧିକ ମାତ୍ରାରେ ବାଲି ଆସୁଥିବ ତାହେଲେ ହାଇଡ୍ରୋସାଇକ୍ଲୋନ୍ ଫିଲ୍ଟର ବ୍ୟବହାର କରି ସେ ବାଲିଟାକୁ ଆମେ ମଧ୍ୟ ସେପାରେଟ୍ କରିଦେଇପାରିବା। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକ ପରିଚାଳନା। ଆପଣଙ୍କ ହାଟ ନିର୍ମାଣ କରାଯିବ, 400 ଗାଡ଼ିରେ ସାଇରନ୍ ବଜାଇ କଂଗ୍ରେସକୁ ଫେରିଲେ ମଧ୍ୟପ୍ରଦେଶର ବୈଜନାଥ ସିଂ। 2020ରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଷ୍ଠୀରେ ସାମିଲ ହୋଇ କଂଗ୍ରେସ ଛାଡ଼ିଥିଲେ, ବିଜେପିରେ ଯୋଗ ଦେଇଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ ସେ କଂଗ୍ରେସକୁ ଫେରି ଆସିଛନ୍ତି। କଂଗ୍ରେସରେ ସାମିଲ ହେବାକୁ ଶିବପୁରରୁ ବିରତି ପରେ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ। ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟ ତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ହଁ,
ବର୍ତ୍ତମାନ ଚାଷୀମାନେ ଯେଉଁ ଆମର ଭେଣ୍ଡି ଚାଷ କରିଛନ୍ତି, ବିଭିନ୍ନ ଜାଗାରେ ଭେଣ୍ଡି ଏକା ବହୁମାତ୍ରାରେ ଅମଳ କରାଯାଉଛି, ତେଣୁ ଯେଉଁ ଭେଣ୍ଡି ଚାଷ ବର୍ତ୍ତମାନ ଚାଷୀମାନେ କରୁଛନ୍ତି ସେଥିରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଉଛି। ତେଣୁ ଯେଉଁ ଚାଷୀମାନେ ଭେଣ୍ଡି ଚାଷ କରିଛନ୍ତି ସେ ଭେଣ୍ଡି ଚାଷରେ ବର୍ତ୍ତମାନ ଦେଖିବେ ଆମର ଗୋଟେ ପ୍ରକାର ସାହି ବି ରୋଗ ହେଉଛି, ଯେଉଁଥିରେ କି ପତ୍ର ସବୁ ପ୍ରଥମ ଅବସ୍ଥାରେ ହଳଦିଆ ହୋଇଯାଉଛି ଏବଂ ପରେ ଯେଉଁ ମଧ୍ୟ ଫଳୁଛି ସେସବୁ ଛୋଟ ଛୋଟ ହୋଇଯାଉଛି ଏବଂ ଗଛରେ ମଧ୍ୟ ଗ୍ରୋଥ୍ ହେଉନି, ବହୁ ଜାଗାରେ ଦେଖାହେଉଛି। ତେଣୁ ବର୍ତ୍ତମାନ ଆମର ଯେଉଁ ଦେଖିବା ଭେଣ୍ଡିର ବର୍ତ୍ତମାନ ଆମର ଯେଉଁ ସାହେବ ରୋଗ ହେଉଛି, ଚାଷୀମାନେ ଏହି ସାହେବ ରୋଗ ସହିତ ଜଡ଼ିତ ଅଛନ୍ତି, ସେମାନେ ଜାଣିଛନ୍ତି ଏହାର ଲକ୍ଷଣ କ'ଣ। ତେଣୁ ସାହେବ ରୋଗ ହେଲେ ପ୍ରଥମେ ଅବସ୍ଥାରେ ଆମର ପତ୍ରରେ ସବୁ ଛୋଟ ଛୋଟ ଇସତ ହଳଦିଆ ଦାଗ ଦେଖାଯିବ ଏବଂ ଆସ୍ତେ ଆସ୍ତେ ପତ୍ର ସବୁ ଧଳା ହୋଇଯିବ ବା ହଳଦିଆ ହୋଇଯିବ, ତେଣୁ ଏହାକୁ ଆମେ ଭେଣ୍ଡିର ସାହେବ ରୋଗ ବୋଲି କହିଥାଉ। ତେଣୁ ଏଇ ଯେଉଁ ଭେଣ୍ଡିର ସାହେବ ରୋଗ ହେଉଛି, ଏଇ ଯେଉଁ ସାହେବ ରୋଗ ହେଉଛି ଆମର ଗୋଟେ ଭୂତାଣୁ ଜନିତ ରୋଗ, ତେଣୁ ଏଇ ଭୂତାଣୁ ଜନିତ ରୋଗ ସାଧାରଣତଃ ଆମର ଧଳା ମାଛି ଦ୍ୱାରା ଗୋଟେ ଗଛକୁ ବ୍ୟାପିଥାଏ। ତେଣୁ ଏଇ ଯେଉଁ ଧଳା ମାଛିକି ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା ତାହେଲେ ନିଶ୍ଚିତ ଭାବରେ ଭେଣ୍ଡିର ସାହେବ ରୋଗ ନିୟନ୍ତ୍ରଣ ହୋଇଥାଏ। ତେଣୁ କେବଳ ଆମର ଇନସେକ୍ଟିସାଇଡ଼ ବା ଆମର ପେଷ୍ଟିସାଇଡ଼ କିମ୍ବା କୀଟନାଶକ ଔଷଧ ପକାଇକରି ଆମେ ଏହି ସାହେବ ରୋଗକୁ ନିୟନ୍ତ୍ରଣ କରିବା ସେଇଟା ଠିକ୍ ନୁହଁ। ତେଣୁ ସମନ୍ୱିତ ରୋଗ ପୋକ ଯେଉଁ ଆମର ପଦ୍ଧତି ଅଛି ବା ସମନ୍ୱିତ ପୋକ ପରିଚାଳନା ପଦ୍ଧତିରେ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ତେଣୁ ପ୍ରାଥମିକ ସ୍ଟେଜ୍ରେ ଆମେ ଦେଖିବା ଭେଣ୍ଡି ଯେତେବେଳେ ସାହେବ ରୋଗ ହେଉଛି ତାକୁ ସେଇ ଗଛକୁ ଆମେ ଉପାଡ଼ି ଦେବା ଏବଂ ତାକୁ ଗୋଟେ ଜାଗାରେ ଭଲ ଭାବରେ ଦୂରେ ନେଇକରି ପୋତି ଦେବା। ତା ଛଡ଼ା ଆମର ଯେଉଁ ରହୁଛି ବିଭିନ୍ନ ପ୍ରକାର ଆମର ଫସଲ ଯେଉଁ ଆମର ଯେଉଁ ଷ୍ଟିକି ଟ୍ରାପ୍ ଯେଉଁ ରହିଛି ହଳଦିଆ ଅଠଳିଆ ଯନ୍ତା ମଧ୍ୟ ତାକୁ ଏକରକୁ 8 ଲେଖାଏଁ ହିସାବରେ ଆମେ ତାକୁ ଲଗାଇ ପାରିବା। ତାକୁ ମଧ୍ୟ ଆମେ ସେଇଟା ବଜାରରେ ମିଳୁଛି, ତାକୁ ମଧ୍ୟ ନିଶ୍ଚିତରେ ଆଣିକି ଚାଷୀମାନେ ଲଗାନ୍ତୁ। ତାଦ୍ୱାରା ଶୋଷକ ପୋକମାନେ ଆକୃଷ୍ଟ ହୋଇକରି ଆସିକରି ହଳଦିଆ ଅଠାରେ ଲାଗିକି ରହିବେ ଏବଂ ଆମେ ଯେତିକି ପେଷ୍ଟିସାଇଡ଼ ପକାଇବା କଥା ତା ଦେହରୁ କମ୍ ପେଷ୍ଟିସାଇଡ଼ରେ ମଧ୍ୟ ଆମେ ଫସଲ କରେ ସାହେବ ରୋଗ ନିୟନ୍ତ୍ରଣ କରିପାରିବା। ଗଛ ଅଛି ଆମେ ତାକୁ ଆମର ଯେଉଁ ଇନସେକ୍ଟିସାଇଡ଼ ସବୁ ମିଳୁଛି ଆମର ଧରନ୍ତୁ ଆମେ ନିମ୍ବ ତେଲ ପ୍ରାଥମିକ ଅବସ୍ଥାରେ 1 ଲିଟର ପାଣିରେ 5 ମିଲି ହିସାବରେ ପ୍ରୟୋଗ କରିପାରିବା। ତା ଛଡ଼ା ଆମର ଯେଉଁ ରହୁଛି ଏସିଡ଼ାମିପ୍ରିଡ଼ କିମ୍ବା ଥାଇମେଥୋକ୍ଜାମ୍ ଏସବୁ ଯେଉଁ କିମ୍ବା କ୍ଲୋଥିଆଡ଼ିନ୍ ଏଇ ଟାଇପ୍ର ଯେଉଁ ଔଷଧ ରହୁଛି ତାକୁ 1 ଲିଟର ପାଣିରେ ଆମେ 0.5 ଗ୍ରାମ ତାକୁ ପାଣିରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବା, ଆଉ ଯେତେବେଳେ ପାଣିରେ ସିଞ୍ଚନ କରିବା ଆମର ଯେଉଁ ଇନସେକ୍ଟିସାଇଡ଼ ବା ପେଷ୍ଟିସାଇଡ଼ ବା କୀଟନାଶକ ଔଷଧ ତାକୁ ଆମେ ଭଲ ଭାବରେ ତା ଦେହରେ ସର୍ଫ କିମ୍ବା ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ତାକୁ ପ୍ରୟୋଗ କରିକି ଯଦି ଆମେ ସିଞ୍ଚନ କରିବା ନିଶ୍ଚିନ୍ତ ଭାବରେ ଭେଣ୍ଡିରେ ଯେଉଁ ସାହେବ ରୋଗ ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ଭେଣ୍ଡିରେ ମଧ୍ୟ ଫଳବିନ୍ଧା ପୋକ ଦେଖାଯାଏ, ତେଣୁ ଭେଣ୍ଡିର ଫଳବିନ୍ଧା ପୋକକୁ ଯଦି ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ମାତ୍ର 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମିଶାଇକରି ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଯଦି ଆମର ଭେଣ୍ଡି ଫଳ ଆରମ୍ଭ ହୋଇନି ତା ପୂର୍ବରୁ ଆମେ ଇମାମେକ୍ଟିମ୍ ବେଞ୍ଜଟ 1 ଲିଟର ପାଣି 0.4 ଗ୍ରାମ ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଏ ଭେଣ୍ଡି ଫସଲରେ ଆମେ ତାକୁ ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ଆହୁରି ରୋଗ ହିସାବରେ ମଧ୍ୟ ଯେତେବେଳେ ପତ୍ର ମଧ୍ୟ ବେଳେବେଳେ ପୋଡ଼ିଯାଏ ତ ଏହି ପତ୍ର ପୋଡ଼ିବା ରୋଗକୁ ନିୟନ୍ତ୍ରଣ କରିବାକୁ ପଡ଼ିଲେ ଆମ 1 ଲିଟର ପାଣିରେ ଆମେ କାର୍ବନଡିଜିମ୍ ମାନକୋଜେ 2 ଗ୍ରାମ ହିସାବରେ ମିଶାଇକରି ତା ଦେହରେ ବଜାରରେ ମିଳୁଥିବା ଷ୍ଟିକର କିମ୍ବା ଯେଉଁ ଅଠଳିଆ ପଦାର୍ଥ କିମ୍ବା ସର୍ଫ ସାମ୍ପୁ ମିଶାଇକି ଯଦି ଆମେ ଭଲ ଭାବରେ ପ୍ରୟୋଗ କରିବା ନିଶ୍ଚିନ୍ତ ଭାବରେ ଯେଉଁ ପୁରା ବିଭିନ୍ନ ପ୍ରକାର ରୋଗ ଭେଣ୍ଡିରେ ଦେଖାଉ ତାକୁ ଆମେ ନିୟନ୍ତ୍ରଣ କରିବା। ତେଣୁ ଏହିପରି ଭାବରେ ଆମେ ଯଦି ସମନ୍ୱିତ ଉପାୟରେ ଆଇଭି ରୋଗ ସହଣୀ ଶକ୍ତି ଯେଉଁ ମଞ୍ଜି ସବୁ ମିଳୁଛି ବିଭିନ୍ନ ପ୍ରାଇଭେଟ୍ କମ୍ପାନୀରୁ ଆମର ନହେଲେ ମାନେ ବିଭିନ୍ନ ଆମର କୃଷି ବିଶ୍ୱବିଦ୍ୟାଳୟରୁ ବିଶେଷଜ୍ଞମାନଙ୍କ ସହିତ ଯୋଗାଯୋଗ କରିକିରି ଭଲ ଭେଣ୍ଡି ମଞ୍ଜି ସଂଗ୍ରହ କରିବା ଏବଂ ସମନ୍ୱିତ ଉପାୟରେ ଆମେ ଯଦି ରୋଗ ପୋକ ନିୟନ୍ତ୍ରଣ କରିବା ନିଶ୍ଚିନ୍ତ ଭାବରେ ଭେଣ୍ଡି ଫସଲରେ ଆମେ ରୋଗ ପୋକ ମୁକ୍ତ କରିପାରିବା ଏବଂ ଆମେ ଭଲ ମଧ୍ୟ ଅମଳ ପାଇପାରିବା ଓ ଲାଭବାନ ହୋଇପାରିବା ଚାଷୀମାନେ। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି। ଖରିଫ ଧାନ ଚାଷ ପାଇଁ ତଳିଘର ପ୍ରସ୍ତୁତି। ଆପଣଙ୍କ ହାତରେ ମୋବାଇଲ ଷ୍ଟାଟସ୍ ସିଂ ନିଜ ସମର୍ଥକ ସହ 400 କାର୍ରେ ସାଇରନ୍ ବଜାଇ ଭୋପାଳ ଆସିଥିଲେ ସେ। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ ଏବଂ ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଉପସ୍ଥିତିରେ ସେ ପୁଣି କଂଗ୍ରେସରେ ସାମିଲ ହୋଇଛନ୍ତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
दर्शक बंधु, आगामी खरीफ ऋतु पई चासी भाई माने जेउ फसल पर्जा आरंभ करिवे सेथि पई गोटे वार्ता अछि। चासी भाई माने तीनि प्रकार रो धान चास करुछन्ति, जथा सहल, मध्यम एवं विलंब किसम। सेहि अनुसारे चासी माने धान किसम बाछि चास करिथान्ति। चासी भाई माने ई खरीफ ऋतु आसिबा पूर्वरु केउं किसमर धान चास कले अधिक अमल पाई परिबे से विषयरे आसंतु जानिबा। ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଏହା ଏକ ଶସ୍ୟଜାତୀୟ ଫସଲ। ଏହାକୁ ବ୍ୟାପକ ଭାବରେ ଆମର ଖରିଫ ଋତୁ ବା ବର୍ଷା ଋତୁରେ ଚାଷ କରାଯାଉଥିଲା ବେଳେ ଡାଳୁଅ ବା ଖରାଦିନେ ମଧ୍ୟ ଚାଷ କରାଯାଏ। ତେବେ ଆପଣ ଧାନ ଚାଷ ଯେଉଁ କରୁଛନ୍ତି, ବର୍ତ୍ତମାନ ବର୍ଷା ଦିନ ବା ଖରିଫ ଋତୁ ଆସିବା ପ୍ରାୟ ହୋଇଗଲାଣି ଏବଂ ଅକ୍ଷୟ ତୃତୀୟା ମଧ୍ୟ ଅତିକ୍ରାନ୍ତ ହୋଇଛି। ଅକ୍ଷୟ ତୃତୀୟାରେ ସାଧାରଣତଃ ଚାଷୀ ଭାଇମାନେ ଜମିରେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ସେହି ସମୟରେ ହେଉଛି ପ୍ରକୃଷ୍ଟ ସମୟ, ଯାହା ପରୁ ଆପଣ ଧାନ ଚାଷ କଲେ ନିଶ୍ଚିତ ଭାବରେ ଲାଭଦାୟକ ହୋଇପାରିବ। ଆମର ଯେଉଁ ଜମି ଅଛି, ଚାଷୀ ଭାଇମାନେ ଢିପ ଜମି, ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଧାନ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଢିପ ଜମିରେ ଯଦି ଜଳସେଚନର ସୁବିଧା ରହିଛି, ଶୀତଦିନେ, ଖରାଦିନେ ଏବଂ ବର୍ଷାଦିନେ ବର୍ଷାକୁ ଉପଯୋଗ କରି ଆପଣମାନେ ଅଣଧାନ ଫସଲ ଚାଷ କରିପାରିବେ ସେଠାରେ। କିନ୍ତୁ ଧାନ ଚାଷ କରିବା ଉଚିତ ନୁହେଁ। ଯଦି କରୁଛନ୍ତି ତାହେଲେ ଅତି ସରଳ କିସମ ଧାନ ସେଠାରେ ଚାଷ କରିବା ଦରକାର, ଯେଉଁଟାକି 80-90 ଦିନ ମଧ୍ୟରେ ଅମଳ ହୋଇପାରିବ। ତାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଧାନ ଅମଳ ପରେ ପରେ ସେଠାରେ ଆମେ ତୈଳବୀଜ ଫସଲ କିମ୍ବା ପନିପରିବା ଚାଷ କରିପାରିବା। ସେ କିନ୍ତୁ ମଧ୍ୟମ କିସମ ଜମି ଏବଂ ଯେଉଁଟା ପାଟ ଜମି କହିଛନ୍ତି, ଖାଲ ଜମି, ସେଭଳି କ୍ଷେତ୍ରରେ ଆମେ ଧାନ ଚାଷ କରିବା। ତେବେ ଯଦି ଆପଣଙ୍କ ଢିପ ଜମିରେ ଧାନ ଚାଷ କରାହେଉଛି, ଅତି କମ୍ରେ 100-120 ଦିନ ମଧ୍ୟରେ ଧାନ କିସମ ବ୍ୟବହାର କରିବା ଦରକାର। ଯେପରିକି ବନ୍ଦନା, ଖଣ୍ଡଗିରି, ଉଦୟଗିରି, MT 1010 ଏଇଭଳି କିସମ ଆପଣମାନେ ଢିପ ଜମିରେ ଚାଷ କରିପାରିବେ। ତାପରେ ରହିଲା ମଧ୍ୟମ କିସମ ଜମି। ମଧ୍ୟମ କିସମ ଜମିରେ ସେ ଚାଷୀ ଭାଇମାନେ ପ୍ରାୟ 125-140 ଦିନରେ ବା 145 ଦିନ ପର୍ଯ୍ୟନ୍ତ ଅମଳ ହେଉଥିବା ଧାନ କିସମ ଚୟନ କରିବା ଦରକାର। ମଧ୍ୟମ କିସମ ଜମିରେ ଆପଣମାନେ ପୂଜା, ସ୍ୱର୍ଣ୍ଣ, ଲଲାଟ, MT 1010 ଏଇଭଳି କିସମ ମଧ୍ୟ ନେଇପାରିବେ। ତେବେ ଆପଣଙ୍କର ଯେଉଁ ଖାଲ ଜମି ରହିଲା, ସେଠି ଆପଣ ସ୍ୱର୍ଣ୍ଣ ସବୁଆନ, ସ୍ୱର୍ଣ୍ଣ ଏଇଭଳିଆ କିସମ ନେଇପାରିବେ। ଖାଲ ଜମିରେ ଯେଉଁଟା ଅଧିକ ପାଣି ରହୁଛି, ସେଠାରେ ବର୍ଷା, ଜଳଧାନ, ତୁଳସୀ, ପାଣିଧାନ, ତାପରେ ଦୁର୍ଗା ଏଇଭଳିଆ କିସମ ଚାଷ କରିପାରିବେ। ତେବେ ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁଠି ବନ୍ୟାପ୍ଲାବିତ ଅଞ୍ଚଳ ରହୁଛି, ସେଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନକୁ ଚାଷ କରିବା ଉଚିତ। କାରଣ ଏଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନ ଚାଷ କଲେ ଯଦି 7-8 ଦିନ ଏ ଧାନ ପାଣିରେ ବୁଡ଼ି ରହିବ, ତାହେଲେ ମଧ୍ୟ ଏହାର କୌଣସି କ୍ଷତି ହେବନି। ସେହିଭଳି ମଧ୍ୟମ କିସମ ଜମିରେ ଯଦି ଆପଣଙ୍କର ବିଣା 11 ଧାନକୁ ପ୍ରୟୋଗ କରନ୍ତି, ସେଠି ମଧ୍ୟ ଯଦି ବନ୍ୟାର ସମସ୍ୟା ରହିଛି, ପରେ 15 ଦିନ ଯଦି ପାଣିରେ ବୁଡ଼ି ରହେ, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଢିପ ଜମି ବା ମଧ୍ୟମ କିସ ଜମିରେ ଯେଉଁଠି ମରୁଡ଼ିର ସମସ୍ୟା ରହିଛି, ସେଠାରେ ସହଭାଗୀ ଧାନ DRR 44 ଭଳି ମରୁଡ଼ି ସହଣୀ କିସମ ଧାନ ବ୍ୟବହାର କରିବା ଉଚିତ। ତେବେ ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି, ସେଥିରେ ଯଦିଓ କମ୍ ଖର୍ଚ୍ଚ, ତେବେ ରୁଆ ଧାନରେ ଅଧିକ ଲାଭ ମିଳିଥାଏ। ତେବେ ଚାଷୀ ଭାଇମାନେ ପାଟ ଜମିରେ ସେମାନେ ଖରୁଡ଼ି ବୁଣା କରିଥାନ୍ତି ଆଉ ବତୁରି ବୁଣା କରିଥାନ୍ତି। ଖରୁଡ଼ି ବୁଣା ସାଧାରଣତଃ ବହୁତ କମ୍ ଖର୍ଚ୍ଚରେ ହୋଇଥାଏ। କେବଳ ଯେତେବେଳେ ଜମି ଶୁଖିଲା ଥିବ, ସେହି ସମୟରେ ଭଲ ଭାବରେ 2-3 ଚାଷ କରି ଶେଷ ଗୋଟେ ସମୟରେ ଆପଣ ଭଲ ଭାବରେ ପ୍ରତି 5 ଟନ୍ ସଡ଼ା ଗୋବର ଖତ ମିଶାଇ ଦେଇକି ଜମିକୁ ସମତୁଲ କଲା ପରେ ସେଠାରେ ଆପଣ ଖରୁଡ଼ି ବିଣା ହିସାବରେ ଧାନ ବୁଣି ଦେଇପାରିବେ। ବୁଣି ଦେଲା ପରେ ଯେତେବେଳେ ଆପଣଙ୍କର ମୌସୁମ ବର୍ଷା ଆସିବ, ଧାନ ଗଜା ହେବ ଏବଂ ଯଦି ଆପଣ ଏକ ଧାଡ଼ି ବୁଣା କରିଥାନ୍ତି ବା ଲଙ୍ଗଳ ପଛପଛ ସିଆରରେ ଲଗାଇଥାନ୍ତି, ତେବେ ତାହେଲେ ବେଉଷଣ କରିବା ଅତି ସହଜ ହୋଇଥାଏ ଏବଂ ଘାସ ବଛା ଠିକ୍ ଭାବରେ ହୋଇପାରିଥାଏ। ତେବେ ଯଦି ବତୁରି ବୁଣା କରିବେ, ତାହେଲେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ ମୌସୁମୀ ବାୟୁର ଆଗମନ ହୋଇପାରି ଥିବ, ଜମିର ବତର ଠିକ୍ ଥିବ,
ସେହି ସମୟରେ ଆପଣ ବତୁରି ବୁଣା ମଧ୍ୟ କରିପାରିବେ। ତେବେ ବତୁରି ବୁଣା କରନ୍ତୁ କିମ୍ବା ଖରୁଡ଼ି ବୁଣା କରନ୍ତୁ କିମ୍ବା ଯଦି ଆପଣ ତଳି ରହିବାକୁ ହେବ ତେବେ ଏକୋଇଶ ଦିନ ପର୍ଯ୍ୟନ୍ତ ତଳି ପାଇବାକୁ ହେଲେ ସେହିଭଳି ଭାବରେ ଯୋଜନା କରି ଆପଣଙ୍କର ତଳିଘରା ପ୍ରସ୍ତୁତ କରିବା ଦରକାର। ତଳିଘରା ପ୍ରସ୍ତୁତ କଲେ ଆପଣଙ୍କର ଶୁଖିଲା ତଳିଘରା କିମ୍ବା କାଦୁଆ ତଳିଘରା ମଧ୍ୟ ପ୍ରସ୍ତୁତ କରିପାରିବେ। ତଳିଘରାରେ କଲେ ଆପଣ ପ୍ରଥମ ଚାରାକୁ ଠିକ୍ ଭାବରେ ଯତ୍ନ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିରେ ଚାଷ କରିପାରିବେ। ଗୋଟେ ହେକ୍ଟର ଜମି ପାଇଁ 50-60 କିଲୋ ବିହନ ବୁଣା ଭାବରେ ଆମେ ବ୍ୟବହାର କରିପାରିବା। ଯଦି ଆମେ ତାକୁ ତଳିଘରା ପ୍ରସ୍ତୁତ କରିବା ପ୍ରାୟ 40-50 କିଲୋଗ୍ରାମ ମଧ୍ୟ ଆମେ ବିହନ ବ୍ୟବହାର କରି ତଳି ଯେଉଁ ପ୍ରସ୍ତୁତ କରିବା ତାହା ଏକ ହେକ୍ଟର ଜମି ପାଇଁ ବହୁତ ପର୍ଯ୍ୟାପ୍ତ ପରିମାଣରେ ହେବ। ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉତ୍ତମ କିସମକୁ ଚୟନ କରି ତାହାକୁ ତେବେ ସମସ୍ତେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏ ମଞ୍ଜିର ବା ଧାନ ଫସଲ ଟୀକାକରଣ କରିବା ଦରକାର। ଟୀକାକରଣ ଅର୍ଥାତ୍ ମଞ୍ଜିକୁ ବିଶୋଧନ କରିବା ଦରକାର। ମଞ୍ଜିକୁ ବିଶୋଧନ କରିବାକୁ ହେଲେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ମଞ୍ଜିକୁ 1.5-2 ଗ୍ରାମ କ୍ୟାପ୍ଟାନ୍ ଥିରାମ କିମ୍ବା ଡିଥେନେମ୍ 45 କିମ୍ବା ଭିଟାଭାକ୍ସ ପାୱାର କିମ୍ବା 22-10 ଭଲ ଭାବରେ ତାକୁ ବିହନକୁ ବିଶୋଧନ କରିବା ଦରକାର। 1 କିଲୋଗ୍ରାମ ମଞ୍ଜିକୁ 2-2.5 ଗ୍ରାମ ଭିଟାମାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଯଦି ବିଶୋଧନ କରିବା କିମ୍ବା ଜୈବିକ ଉପାୟରେ ମଧ୍ୟ 1 କିଲୋଗ୍ରାମ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିକୁ ଭଲ ଭାବରେ ମିଶାଇକି ଯଦି ଆମେ ତାକୁ ବିଶୋଧନ କରିବା ପରବର୍ତ୍ତୀ ଅବସ୍ଥାରେ ଅନେକ କବକଜନିତ ରୋଗ ହେବାର ସମ୍ଭାବନା ନାହିଁ। ତେବେ ଖାଲ ଜମିରେ ଯେଉଁ ଚାଷୀ ଭାଇମାନେ ପ୍ରାୟ ବୁଣାବୁଣି କରିଦେଉଛନ୍ତି ସେମାନେ ଦୃଷ୍ଟି ରଖିବା ଦରକାର ଠିକ୍ ମାତ୍ରାରେ ସେମାନେ ବିହନ ବ୍ୟବହାର କରୁଛନ୍ତି। ଯଦି ଅଧିକ ପରିମାଣରେ ବିହନ ବ୍ୟବହାର କରିବେ ଅଧିକ ଗହଳି ହେଲେ ଉତ୍ପାଦନ କେବେ ହେଲେ ଅଧିକ ହେବ ନାହିଁ। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେଣି ସେମାନେ ନିଶ୍ଚିତ ଭାବରେ ପ୍ରସ୍ତୁତି ଏହି ସମୟରେ କରିଦେବା ଦରକାର। ଖରାଟିଆ ଚାଷ କରିବା ଦ୍ୱାରା ନିଶ୍ଚିତ ଭାବରେ ଜମିରେ ଯେଉଁ ଅନାବନା ଘାସକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ଖରାଟିଆ ଚାଷ ପରେ ପରେ ସେମାନେ ଯଦି ସେଇ ଯେଉଁ ଜମି ପ୍ରସ୍ତୁତ କରିବେ ଏବଂ ସେଥିରେ ବୁଣାବୁଣି କିମ୍ବା ଧାନ ରୁଆରୁଇ କରିବେ ଧାନ ଚାଷ କରନ୍ତି ନିଶ୍ଚିତ ଭାବରେ ସେଥିରୁ ଅଧିକ ଉତ୍ପାଦନ ପାଇବେ ଏବଂ ଉତ୍ପାଦନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ କମ୍ ରହିବ। ଯେଉଁମାନେ ତଳିଘରା କରିକି ଯେଉଁମାନେ ରୋଇବା ପାଇଁ ମାନେ ଧାନ ଫସଲ କରୁଛନ୍ତି ରୋଇବା ପ୍ରଣାଳୀରେ ସେମାନେ ଯେଉଁ ତଳିଘରା ପ୍ରସ୍ତୁତ କରିବେ ସେମାନେ ଶୁଖିଲା ତଳିଘରା ପ୍ରସ୍ତୁତ କରିପାରନ୍ତି କିମ୍ବା କାଦୁଆ ତଳିଘରା। ସେ ତଳିର ଲମ୍ବ ଆପଣଙ୍କର ସୁବିଧା ଅନୁସାରେ ରଖିବେ କିନ୍ତୁ ସେ ତଳିଘରର ଚଉଡ଼ା 1 ମିଟରରୁ 1.2 ମିଟର ରଖିବା ଉଚିତ। ଯଦି ଏତିକି ପରିମାଣରେ ତାହା ରଖନ୍ତି ତାହେଲେ ଆପଣ ଦୁଇ ପଟେ ଯିବା ଆସିବା ଏବଂ ଜଳ ନିଷ୍କାସନର ସୁବିଧା ହେବା ସହିତ ମଝିରୁ ମଧ୍ୟ ଆପଣ ଘାସ ବଛାବଛି କରିପାରିବେ। ତେବେ ତଳିଘରର ଚଉଡ଼ାକୁ ଅଧିକା କରିବା ଉଚିତ ନୁହେଁ। ଗୋଟେ ହେକ୍ଟର ପରିମାଣର ଆପଣ ଯଦି ଜମିରେ ଚାରା ରୋପଣ କରିବାକୁ ଚାହୁଁଛନ୍ତି ତାହେଲେ ତାର 1/10 ଅଞ୍ଚଳକୁ ଆପଣ ତଳିଘରା ଭାବରେ ବ୍ୟବହାର କରିବେ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଲକ୍ଷ୍ମପୁର ଗ୍ରାମର ଚାଷୀ ମନୀଷ କୁମାର ଦାସ ସେ ତରଭୁଜ ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆଉ ଗୋଟେ ଆମେ ଚାଷୀ ଭାଇମାନେ ମନେ ରଖିବା ଦରକାର, ଗୋଟେ ଫ୍ୟୁଜାରିୟମ୍ ଉଲ୍ଟି ହୁଏ, ମାନେ ଫ୍ୟୁଜାରିୟମ୍ ଯିଏ ପେରିନିଏଲ୍ ଫଙ୍ଗସ୍, ଏଠି ଏଇଟା ମାଟି ଭିତରେ ଥାଏ, ଗଛକୁ ମାରିବାକୁ ଚେଷ୍ଟା କରେ, ଯାହାକୁ ଚାଷୀ ଭାଇମାନେ କହନ୍ତି ଯେ ଜୀବାଣୁଜନିତ ଝାଉଁଳ ରୋଗ। ତେଣୁ ଏ ଝାଉଁଳ ରୋଗର ଉପଶମ ପାଇବାକୁ ହେଲେ ଆମେ ସାଧାରଣତଃ ମାଟିରେ ଯେତେବେଳେ ଆମେ ଗଛ ଲଗାଇବାକୁ ଯିବା ସେତେବେଳେ ଆମେ ଲାଇମ୍ ଦେବା, ଚୂନ ଦେବା। ଯଦି ଚୂନ ନ ଦେଇପାରୁଛେ, ଅଧିକ ପଇସା ପଡ଼ୁଛି ବା ମିଳୁନି, ତାହେଲେ ଆପଣଙ୍କର ଯେଉଁ ବଜାରରେ ବ୍ଲିଚିଂ ପାଉଡ଼ର ମିଳୁଛି, 1 ପିଛା 6 କିଲୋ ବ୍ଲିଚିଂ ପାଉଡ଼ର ଯେତିକିଟା ମନ୍ଦା ହେଲା, ସେ ମନ୍ଦାରେ ଆମେ 15 ଦିନ ପୂର୍ବରୁ ମଞ୍ଜି ଲଗାଇବା ପୂର୍ବରୁ ବା ଆପଣ ଚାରା ଲଗାଇବା ପୂର୍ବରୁ ଯଦି ଆମେ ମାଟିକୁ ବିଶୋଧନ କରିଦେଇପାରିବା ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆଉ ତରଭୁଜ ଫାଟିବନି ଏବଂ ତରଭୁଜ ଲାଲ ହେବ ଏବଂ ଭଲ ପଇସା ବି ଚାଷୀ ଭାଇମାନେ ପାଇପାରିବେ।
ଏଇଟା ହେଲା ଫ୍ୟୁଜରିୟମ୍ ୱିଲ୍ଟ, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍ଗସ୍। ଆଉ ତାପରେ ଯଦି ବାଇଚାନ୍ସ ଏହାଦ୍ୱାରା କମିଲା ଏବଂ ଇଟିଏଲ୍ ଏବଂ ଉପରକୁ ବାଇଚାନ୍ସ ବେଳେବେଳେ ଅଧିକ ପ୍ରୋବ୍ଲେମ୍ କଲା, ତାହେଲେ ଆମେ ଚାଷୀମାନଙ୍କୁ କହୁଛୁ ଯେ ଏଇ ଫ୍ୟୁଜରିୟମ୍କୁ କମେଇବା ପାଇଁ ଗୋଟେ ଔଷଧ ମିଳୁଛି ବଜାରରେ, ତା ନାଁ ହେଲା କ୍ଲୋରୋଥାଲୋନିଲ୍ ବା ଆଜୋକ୍ସିଷ୍ଟୋବିନ୍। ଆଜୋକ୍ସିଷ୍ଟୋବିନ୍ ବା କ୍ଲୋରୋଥାଲୋନିଲ୍, ଯଦି କ୍ଲୋରୋଥାଲୋନିଲ୍ ଚାଷୀ ଏମାନେ ବ୍ୟବହାର କରିବେ ତାହେଲେ ଗୋଟେ ଲିଟର 2 ଗ୍ରାମ ମିଶାଇବେ, ନାହିଁ ଯଦି ଆଜୋକ୍ସିଷ୍ଟୋବିନ୍ ମାନେ ମିଶାଇବେ ତାହେଲେ ଗୋଟେ ଲିଟର 0.4 ml ବା ମିଲିଲିଟରକୁ ମିଶାଇକି ଯଦି ଆମେ ମୂଳ ବିଜା କରିବା ତାହେଲେ ରୋଗର ଉପଶମ ଆମେ ପାଇପାରିବା। ତାପରେ ଗଛ ଏଇ ରୋଗର ଉପର ସରିଲା ପରେ ତାପରେ ଦେଖିବା ଯେତେବେଳେ ଚାଲିଲା ଗଛ ବଢ଼ି ବଢ଼ି ଚାଲିଲା ଗ୍ରୋଥ ହେଲା, ସେତେବେଳେ ଦେଖିବା ପତ୍ର ଉପରେ ଗୋଟେ ସର୍କସ୍ପୋରା ପତ୍ର ଦାଗ ହୁଏ, ଯେଉଁଟା ଗୋଟେ କମନ୍ ଡିଜିଜ୍। ସେଥିପାଇଁ ଆମର ଆପଣ ଚାଷୀମାନେ ଏତେ ଅସ୍ତବ୍ୟସ୍ତ ହେବା ଦରକାର ନାହିଁ। ବଜାରରେ ଗୋଟେ ଟେବୁକୋନାଜଲ୍ ଗୋଟେ ମିଳୁଛି ଆପଣ 20 DSR ଗୋଟେ ଗୁଣ୍ଡ ଔଷଧ ଆପଣଙ୍କର ଫଲି କର୍ଣ୍ଣାରେ, ତେଣୁ ସେଇଟା ଗୋଟେ ଲିଟର ପାଣିରେ 2 ଗ୍ରାମ ବା ବେଳେ ବେଳେ ପାଣି ଔଷଧ ମିଳେ, ତା ଗୋଟେ ଲିଟର ପାଣିରେ 2 ml ମିଶାଇକି ଯଦି ଆମେ ପତ୍ର ସିଞ୍ଚା ବା ପତ୍ର ଭିଜା ଆମେ କରିବା, ପତ୍ର ସିଞ୍ଚନ କରିବା, ତାହେଲେ ଆପଣଙ୍କର ରୋଗର ଉପଶମ ଆମେ ପାଇପାରିବା। ଆଉ ଗୋଟେ ରୋଗ ହୁଏ ଆପଣଙ୍କର ପତ୍ର ଉପରେ, ତାକୁ କହନ୍ତି ଆମ ଅଲ୍ଟରନାରିଆ ଲିବ୍ଲାଇଟ୍। ତେଣୁ ଅଲ୍ଟରନାରିଆ ଲିବ୍ଲାଇଟ୍ ଗୋଟେ ପିକୁଲିଆର ଡିଜିଜ୍, ସେ ତରଭୁଜ ବା ଆପଣ ଖରଭୁଜ ଯେଉଁଟା ଆମେ ୱାଟରମେଲନ୍ ମସ୍କମେଲନ୍ କହୁଛେ, ଖରାଦିନିଆ ଫଳ, ଏଥିରେ ସେଇ ରୋଗ ବି ବେଳେବେଳେ ପ୍ରତିଫଳିତ ହୋଇଥାଏ। ଏହି ରୋଗରୁ ଉପଶମ ପାଇବାକୁ ହେଲେ ଆମେ ସାଧାରଣ ଚାଷୀମାନଙ୍କୁ କହୁଛୁ, ଗୋଟେ ମିଳୁଛି ଏବେ ନୂଆ ଔଷଧ ଫୋସେଟେଲ୍ ଆଲୁମିନିୟମ୍ ଆଲେଟ ନାଁରେ ମିଳୁଛି, ଗୋଟେ ଲିଟର ପାଣିରେ 2 ଗ୍ରାମ ମିଶାଇକି ଯଦି ଆମେ ସ୍ପ୍ରେ କରିବା ତାହେଲେ ପତ୍ର ବା ଫଳ ଉପରେ ଯେଉଁ ଅଲ୍ଟରନାରିଆ ଲିପ୍ ସ୍ପଟ୍ ବା ଲିପ୍ ଲାଇଟ୍ ପତ୍ର ଚିତା ବା ପତ୍ର ଛିଦା ବା ଛଦା ରୋଗ ହୁଏ, ଏ ରୋଗରୁ ଆମେ ଉପଶମ ପାଇପାରିବା। ଆଉ ଗୋଟେ ବ୍ୟାକ୍ଟେରିଆ ଜନିତ ଗୋଟେ ରୋଗ ହୁଏ, ତାକୁ ଆମକୁ ବ୍ୟାକ୍ଟେରିଆଲ ଫ୍ରୁଟ୍ ବ୍ଲଡ୍ସ ଫଳରେ ହୁଏ, ତ ଫଳ ଗୁଡ଼ାକ ପଚି ଫଳ ଦେଖାଯାଏ, ତାକୁ ସାଧାରଣ ଚାଷୀମାନେ କହନ୍ତି ଯେ ଏଇଟା ସଂସ୍କାର କଣ୍ଡିସନ ହୋଇଗଲା, ଗଛ ଉପରେ ପଚି ହାତ ମାରିଲେ ଟିକେ ନତ୍ପତ ଭଳିଆ ଲାଗିବ, ସେଇଟା ଦେଖିଛି ବ୍ୟାକ୍ଟେରିଆଲ ଫ୍ରୁଟ୍ ବ୍ଲଜ୍। ତେଣୁ ବ୍ୟାକ୍ଟେରିଆ ଫ୍ରୁଟ୍ ବ୍ଲଜ୍କୁ କମାଇବା ପାଇଁ ହେଲେ ଆମେ ବର୍ତ୍ତମାନ ଷ୍ଟ୍ରେପ୍ଟୋସାଇକ୍ଲିନ୍ ପକାଉଥିଲୁ, ଚାଷୀମାନଙ୍କୁ ବତାଉଥିଲୁ, ତ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବର୍ତ୍ତମାନ ଆମେ ବର୍ତ୍ତମାନ ଓଡ଼ିଶା ସରକାରରୁ ନୁହେଁ, ଭାରତ ସରକାର ବର୍ତ୍ତମାନ ଆକୁ ବ୍ୟାନ୍ କଲେଣି। ତେଣୁ ତା ବଦଳରେ ଗୋଟେ ନୂଆ ଔଷଧ ବାହାରିଛି ଆପଣଙ୍କର କପର ହାଇଡ୍ରୋକ୍ସାଇଡ୍ ଏବଂ କୋସାଇଡ୍ ନାଁରେ ମିଳୁଛି ସେହି ଔଷଧଟା। ତେଣୁ ଗୋଟେ ଲିଟର ପାଣିରେ 2 ଗ୍ରାମ ଯଦି ମିଶାଇକି ଆମେ ଯଦି ସେଇ ଛୋଟ ଫଳ ଉପରେ ଆମେ ଯଦି ଆମେ ସିଞ୍ଚନ କରିବା ତାହେଲେ ଦେଖିବେ ଆପଣଙ୍କର ଏଇ ଯେଉଁ ଫଳ ବା ଯେଉଁଗୁଡ଼ାକ ବ୍ଲଚ୍ ହୋଇଯାଏ ଆପଣଙ୍କ ନତ୍ପତ ହୁଏ, ଆଉ ବ୍ୟାକ୍ଟେରିଆ ଫ୍ରୁଟ୍ ବ୍ଲଚ୍ ହୁଏ, ଯେଉଁଟା ରୋଗ ଗୋଟେ ବଡ଼ ମାରାତ୍ମକ ରୋଗ, ତେଣୁ ସେ ରୋଗରୁ ଆମେ ଉପଶମ ପାଇପାରିବା। ଆଉ ସବୁବେଳେ ଚାଷୀମାନେ ମନେ ରଖିଥାନ୍ତୁ ଅମ୍ଳ ମାଟିରେ ବେଶୀ ବ୍ୟାକ୍ଟେରିଆ ଡିଜିଜ୍ ବା ବୀଜାଣୁ ଜନିତ ରୋଗ ହୋଇଥାଏ, ତେଣୁ ଅମ୍ଳ ମାଟିକୁ ଶୋଧନ କରିବା ପାଇଁ ହେଲେ ଏହା ପୂର୍ବରୁ ଯେଉଁ ମୁଁ କହିଥିଲି ଆପଣଙ୍କର ଚୂନ କିମ୍ବା ବ୍ଲିଚିଂ ପାଉଡ଼ର, ଯଦି ଚୂନ ଆମେ ଦେବା ତାହେଲେ 1 ରୁ 100 କିଲୋ, ଯଦି ଆମେ ବ୍ଲିଚିଂ ପାଉଡ଼ର ଦେବା ତାହେଲେ 1 ରୁ 6 କିଲୋ। ଆମେ ମାଟିରେ ଦେଖି ମାଟିକୁ ଶୋଧନ କଲେ ଦେଖି ଇଏ ଯେଉଁ ତାର ଅମ୍ଳତା ଯେଉଁ pHଟା ବଢ଼ିବ ଏବଂ ସେଥିରେ ଦେଖିବେ ବୀଜାଣୁ ଜନିତ ପତ୍ର ପୋଡ଼ା ବା ବୀଜାଣୁ ଜନିତ ଫଳ ସଢ଼ା ଯେଉଁଟାକୁ ଆମ ଚାଷୀମାନେ କହନ୍ତି ଯେଉଁ ବ୍ଲଚ୍ ସନ୍ସ୍କାର୍ଡ କଣ୍ଡିସନ ଭଳିଆ ଫଳ ଗୁଡ଼ାକ ପୁରା ନତ୍ପତ ହୋଇଯାଏ, ଖରା ବାଜି ନଷ୍ଟ ହୋଇଗଲା ବୋଲି ଚାଷୀମାନେ ଭାବନ୍ତି, ତ ଆମେ ସ୍ପ୍ରେ କରିବା ଛୋଟ ଛୋଟ ଟେଣ୍ଡର ଫ୍ରୁଟ୍ରେ ତାହେଲେ ଆମେ ଏ ରୋଗରୁ ଉପଶମ ପାଇପାରିବା। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଗ ହୋଇକି ବାହାରିଛି ଆପଣଙ୍କର, ଗୋଟେ ହେଉଛି ମୋଜାଇକ୍ ଡିଜିଜ୍। ପତ୍ର ଉପରେ ଆପଣଙ୍କର ମୋଟା ଚିହ୍ନ ହୋଇଯିବ ଏବଂ ଦ୍ୟାଟ୍ ଇଜ୍ ଏ ଭାଇରାଲ୍ ଡିଜିଜ୍ ବା ମାଇକ୍ରୋପ୍ଲାଜମା ଡିଜିଜ୍ ବା ଭୂତାଣୁ ଜନିତ ରୋଗ। ଏହି ରୋଗର ଔଷଧ ଏପର୍ଯ୍ୟନ୍ତ ଭାରତବର୍ଷରେ ଇଭିନ୍ ପୃଥିବୀରେ ବାହାରିନି, ତେଣୁ ତାକୁ ଯେଉଁ ଭେକ୍ଟର ବା ଯିଏ ଟ୍ରାନ୍ସମିଟ୍ କରେ ସେଇ ଯେଉଁ ଭେକ୍ଟର ତା ନାଁ ହେଲା ଧଳାମାଛି। ସେ ଧଳାମାଛି କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ସାଧାରଣତଃ ଏଇ ଯେଉଁ ସିଷ୍ଟମିକ୍ ପଏଜନ୍ ବା ସର୍ବାଙ୍ଗବିଧି ବିଷ ଏସିଟାମିପ୍ରିଡ୍ ହେଉ, ରୋଗର ହେଉ, ରୋଗର ପ୍ଲସ୍ ହେଉ, ଥାଇମେଥ୍ରୋସାମ ହେଉ, ଏଇ ଯେଉଁ ଔଷଧ ହେଉ, ଇମିଡାକ୍ରୋପିଡ୍ ହେଉ, ଏଇ ଯେଉଁ 5-6 ପ୍ରକାର ଔଷଧ ବଜାରରେ ଉପଲବ୍ଧ, ଏଇ ଔଷଧକୁ ଆମେ ଯଦି ଅଦଳ ବଦଳ କରିକି ଆମେ ଯଦି ପତ୍ର ଉପରେ ସ୍ପ୍ରେ କରିବା ତାହେଲେ ଆମେ ଏଇ ରୋଗର ଉପଶମ ପାଇପାରିବା। ଭେକ୍ଟର ଯେଉଁ ଟ୍ରାନ୍ସମିଟ୍ କରେ ସେଇ ଯେଉଁ ଭେକ୍ଟରଟାକୁ ଆମେ ବହୁତ ପରିମାଣରେ କମେଇ ଦେଇପାରିବା। ଇଏ ହେଲା ଆପଣଙ୍କର ତରଭୁଜ ଫସଲର ମୁଖ୍ୟ ରୋଗ। ଚାଷୀ ଭାଇମାନେ ମନେ ରଖନ୍ତୁ ଯେଉଁ ଫଳଗୁଡ଼ାକ ପଚିଯାଉଛି ସେ ଫଳଗୁଡ଼ାକ ଆଉ ସହଜରେ ପଚିଲା ଫଳଟା ଆଉ ସୁସ୍ଥ ଫଳ ହେବନି, ବରଂ ଦେଉଲି ଆକ୍ଟ ଆଜ୍ ଏ ସେକେଣ୍ଡାରୀ ଇନଫେକ୍ସନ୍, ଅଲଗା ସୁସ୍ଥ ଫଳକୁ ସେଇ ରୋଗ ବା ପୋକ ଆକ୍ରମଣ କରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ ସେଇ ଯେଉଁ ପଚା ଫଳ ସେ ଫଳଟାକୁ ଆପଣଙ୍କର ତୋଳି ଦେଇକି ଆପଣଙ୍କ ବାହାର ଜାଗାରେ ଆପଣଙ୍କର ଗୋଟେ ଗାତ କରିକି ଦେବେ ସବୁଠୁ ଭଲ ଜିନିଷ, ନହେଲେ ବାହାରେ ତାକୁ ଗୋଟେ ବୋଝରେ ନେଇକି ତା ଗଦା କରିକି ବାହାରେ ଫିଙ୍ଗିଦେବେ। ଏହାଦ୍ୱାରା ଆପଣଙ୍କର ଯେଉଁ ପରବର୍ତ୍ତୀ ଅବସ୍ଥାରେ ଫଳ ଅନ୍ୟାନ୍ୟ ଫଳ ବା ସୁସ୍ଥ ଫଳକୁ ଆକ୍ରମଣ କରିବା କଥା ସେଥିରେ ତାର ପ୍ରାଦୁର୍ଭାବଟା କମିଯିବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800-88-92163।
ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି କାର୍ଯ୍ୟକ୍ରମକୁ ଏଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।